ବଲିଉଡ୍ ଅଭିନେତ୍ରୀ ଅଦା ଶର୍ମା ଆଜି ଭାରି ଚର୍ଚ୍ଚାରେ। ଆଜି ଅଦାଙ୍କ ବହୁଦିନର ସ୍ୱପ୍ନ ପୂରଣ ହେଲା। ମୁମ୍ବାଇରେ ଆଲିସାନ ଘର କିଣି ସମସ୍ତଙ୍କ ହୃଦୟ ଜିତି ନେଲେ। ବଲିଉଡ୍ ଅଭିନେତ୍ରୀ ଅଦା ଶର୍ମା ଆଜି ଭାରି ଚର୍ଚ୍ଚାରେ, କାରଣ ଲକ୍ଷ ଲକ୍ଷ ଫ୍ୟାନ୍ଙ୍କର ହୃଦୟ ଜିତି ନେଇଛନ୍ତି। ଅଦା କହିଛନ୍ତି ଯେ ଆଜି ମୋ ସ୍ୱପ୍ନ ସାକାର ହେଲା। ତାଙ୍କ ବିଷୟରେ କିଛି ଦିନ ତଳେ ଏକ ଖବର ଆସିଥିଲା କି ଅଦା ସୁଶାନ୍ତ ସିଂ ରାଜପୁତଙ୍କ ମୁମ୍ବାଇ ଘର କିଣିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ସେହି ଘର ଖାଲି ପଡ଼ିଥିଲା, କିନ୍ତୁ କିଛି ଦିନ ତଳେ ଅଦାଙ୍କୁ ସୁଶାନ୍ତଙ୍କ ଘର ନିକଟରେ ସ୍ପଟ୍ କରାଯାଇଥିଲା। ସେତେବେଳେ ଚର୍ଚ୍ଚା ହୋଇଥିଲା କି ଅଦା ସୁଶାନ୍ତଙ୍କ ଘର କିଣିବେ ବୋଲି। ତେବେ ଏବେ ସବୁ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ଅଦା। ସୁଶାନ୍ତ ଜଣେ ବହୁତ ଭଲ ଲୋକ ଥିଲେ, ଆଉ ଜଣେ ଭଲ ଅଭିନେତା ମଧ୍ୟ। ମୋତେ ଲାଗୁଛି ଏହି ଘର କିଣିଲା ପରେ ତାଙ୍କ ସ୍ମୃତି ମୋ ପାଖେ ସବୁବେଳେ ସାଇତି ହୋଇ ରହିବ। ତେବେ କେହି ଯଦି କୁହନ୍ତି ସେ ସେହି ଘରେ ଆତ୍ମହତ୍ୟା କରିଥିଲେ କାହିଁକି କିଣିଲ, ମୁଁ ତାଙ୍କୁ କହିବି ଯେ ଏହା ହେଉଛି ଏକ ଅନ୍ଧବିଶ୍ୱାସ। ଏକ ଇଣ୍ଟରଭ୍ୟୁରେ ଅଦା କହିଛନ୍ତି, ମୋ ଘର ମୋ ମନ୍ଦିର, ଆଉ ମୁଁ ସୁଶାନ୍ତ ରହୁଥିବା ଘର କିଣିଛି ବୋଲି ଲୋକେ ବେଶୀ ଚର୍ଚ୍ଚା ନ କରିବାକୁ ମୁଁ ନିବେଦନ କରୁଛି। ମୁଁ ଚାହୁଁନି ଯେ ଖବରକାଗଜର ଫ୍ରଣ୍ଟ ପେଜ୍ରେ ମୋ ଖବର କି ଅଦା ଏବେ କୋଉଠି ରହୁଛନ୍ତି ଏସବୁ ପ୍ରକାଶ ପାଉ। ମୁଁ ଛୋଟବେଳୁ ହିଁ ମୋ ପିତାମାତାଙ୍କ ଘର ପାଲିରେ ରହୁଛି। ଯଦି ମୁଁ ନିଷ୍ପତ୍ତି ନେଉଛି କି ମୁଁ ସେହି ଘରକୁ ସିଫ୍ଟ କରିବି, ତଥାପି ବି ଏହି ଆନାଉନ୍ସମେଣ୍ଟ ମୁଁ କରିବିନି। ମୁଁ ଏହାକୁ ମୋ ହିସାବରେ ସେୟାର କରିବି। ଆପଣ ଯେଉଁଠାରେ ରୁହନ୍ତି ଆପଣଙ୍କ ଘର ଆପଣଙ୍କ ପାଇଁ ପର୍ସନାଲ ଅଟେ। ମୁଁ ଏହାକୁ ଠିକ୍ ସମୟରେ କନଫର୍ମ କରିବି। ବର୍ତ୍ତମାନ ମୋର ଧ୍ୟାନ ହେଉଛି ଲୋକଙ୍କ ହୃଦୟରେ ରାଜ କରିବା। କାହିଁକି କିଣିଲି, କ'ଣ ପାଇଁ କିଣିଲି, ସେଇଟା ମୋର ଟୋଟାଲି ପର୍ସନାଲ ଇସ୍ୟୁ। ମୁଁ ଯେତେବେଳେ ଚାହିଁବି ମୋର ଫ୍ୟାନ୍ମାନଙ୍କୁ ଜଣାଇଦେବି, ଆଉ ମୋ ନାଁରେ ଯେତେ ଫେକ୍ କଥା କହିଲେ ମୋର କିଛି ଫରକ ପଡ଼େନି। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, ଅଦାଙ୍କୁ ତାଙ୍କ ମୁଭି ଦ କେରଲା ଷ୍ଟୋରୀ ପାଇଁ ବହୁତ ପ୍ରଶଂସା କରାଯାଇଛି। ଅଦାଙ୍କ ଅଭିନୟ ସବୁ ମୁଭିରେ ଏକଦମ ଜବରଦସ୍ତ। ଅଭିନେତ୍ରୀଙ୍କୁ ଏବେ ତାଙ୍କ ଅପକମିଂ ମୁଭି ବସ୍ତରରେ ମଧ୍ୟ ଦେଖିବାକୁ ମିଳିବ, ଯାହା ଆସନ୍ତା ବର୍ଷ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।